प्लीज दे दे पुचकू सुनना पिलाटा दे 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 दीदी କାନ୍ଦିବ दीदी କାନ୍ଦିବ ବାପାଲୋ ଏଇଟା ବାଘ ଛୁଆଟା ଡରେଇ ଦଉଛି ପୁରା ଧମକେଇ ଦଉଛି ପୁରା ମୋ ବାପାଲୋ କି ଡରାଣ ଛାଡ଼ ସେତିକି ଥାଉ ସେତିକି ଥାଉ ଛାଡ଼େ ଛାଡ଼େ ଦବୁନି ହଉ ଯା ନେ ଯା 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 ନେଇକି ଯା ଯା ତୋ ଇଚ୍ଛା ଯାହା କରୁଛୁ କର ଯା ଯା ତୋ ଇଚ୍ଛା ଆଉ ଯା ହଁ ତୋ ଇଚ୍ଛା ଆଉ ହଉ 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 ଯାହା କରୁଛୁ କର ହଉ ତୁ ଯାହା କରୁଛୁ କର ଆଉ ତତେ କେହି କିଛି ଘରେ କହିବେନି ଆଉ ଘରର ମୁରବି ତୁ ନା